আজি মা গ্রামদেবতীଙ୍କର କୃପାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାରିଡି ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ ମାଙ୍କର ଆଶୀଷ କୃପାରୁ ତାଙ୍କର ଆଲୋକ ଜ୍ୟୋତି ଆମ ଘରେ ଉପସ୍ଥିତ ଅଛନ୍ତି। ଏହି ନୁହନ୍ତି ସେ ଆମର ପ୍ରିୟ ଆମର ସୁଖ ଦୁଃଖର ମା ଗ୍ରାମଦେବୀ ଆମ ସହିତ ଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଆମର ଏହି ବିଦ୍ୟାଳୟର ସମ୍ମାନୀୟ ସଭାପତି ମହୋଦୟ ଆମର ଘରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଜିର এই ক্রীড়া উৎসব ପାଇଁ ଆୟୋଜିତ ପତାକାକୁ ଉତ୍ତୋଳନ କରିବେ, ତାଙ୍କୁ ସହଯୋଗ କରିବେ ସମ୍ମାନୀୟ ଡକ୍ଟର ସାହେବ। ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ଯେ ମଞ୍ଚକୁ ଆସନ୍ତୁ ଏବଂ ପତାକା ଅବତରଣ କରନ୍ତୁ, ଉତ୍ତୋଳନ କରନ୍ତୁ।